ପିଲାମାନେ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ରଖୁଛି ଶକ୍ତି ସମ୍ବଳ ଉପରେ 25 କ୍ୱେଶ୍ଚିନ୍ ଦେଖନ୍ତୁ ଇଏ ଆମର ଆଜି ଶେଷ ଭିଡ଼ିଓ ଶକ୍ତି ସମ୍ବଳ ଉପରେ ଶେଷ ଭିଡ଼ିଓ ଅଲରେଡ଼ି 3 ଭିଡ଼ିଓ 75 କ୍ୱେଶ୍ଚିନ୍ କରିଛି 3 ଭିଡ଼ିଓରେ ଏଇଟା ଆମର ଶେଷ ଭିଡ଼ିଓ ରହୁଛି 25 କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜି କ'ଣ କହିଛି ପ୍ରଥମ ପ୍ରଶ୍ନ ଟିସିଆର୍ଇ ଯୁଗର କୋଇଲା କେତେ ବର୍ଷର ପୁରୁଣା କହୁଛି ପିଲାମାନେ ଅପସନ୍ ଏ 50 ନିହୁତ ଅପସନ୍ ବି 100 ନିହୁତ ଅପସନ୍ ବି ଗଲା ଅପସନ୍ ସି 150 ନିହୁତ ଅପସନ୍ ଡି 200 ନିହୁତ କେଉଁଟା ରାଇଟ୍ ଆନ୍ସର୍ ଦେଖନ୍ତୁ ରାଇଟ୍ ଆନ୍ସର୍ ଇଏ 50 ନିହୁତ ନିମ୍ନକ୍ତ ମଧ୍ୟରୁ କେଉଁଠି କୋଇଲାର ଉପ ଉତ୍ପାଦକ ନୁହେଁ କେଉଁଠି ନୁହେଁ ପିଲାମାନେ ଦେଖନ୍ତୁ ସାରଟା ନୁହେଁ ଆଉ ସମସ୍ତ କେଉଁ କୋଇଲା ଖଣିଟି ଓଡ଼ିଶାର ଅବସ୍ଥିତ ନୁହେଁ ଗ୍ରିଡ଼ି ଡିଓ ଏଇଟା ଓଡ଼ିଶାର ଅବସ୍ଥିତ ନୁହେଁ ଆଉ ସମସ୍ତ ଦେଖନ୍ତୁ ରାମପୁର ଇବ ଉପତ୍ୟକା ତାଳତେରେ ତ ଓଡ଼ିଶାର ଅବସ୍ଥିତ ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଛଟି ଥିବାରୁ ଦେଖାଯାଇଛି ଦେଖନ୍ତୁ କେଉଁ ଅଂଶରେ ରାଇଟ୍ ଆନ୍ସର୍ ବି ମହିଷପାନରେ ରାଇଟ୍ ଆନ୍ସର୍ ବି କେଉଁ ରାଜ୍ୟରେ ପେଟ୍ରୋଲିୟମ୍ ଉତ୍ପାଦନ କ୍ଷେତ୍ରରେ ପୁରୁଣା ସର୍ବପୁରାତନ କେଉଁ ରାଜ୍ୟର ଅପସନ୍ ଏ ମହାରାଷ୍ଟ୍ର ଅପସନ୍ ବି ଗୁଜୁରାଟ ଅପସନ୍ ସି ଆସାମ ଅପସନ୍ ଡି ଆନ୍ଧ୍ରପ୍ରଦେଶ ଦେଖନ୍ତୁ ଏଥିରେ ବହୁତ ପୁରୁଣା ଅଛି ଆସାମ ରାଇଟ୍ ଆନ୍ସର୍ ସି ଶୀଘ୍ର ଯୁକ୍ତ ଚୂନପଚର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ ପେଟ୍ରୋଲିୟମ୍ ଥାଏ ରାଇଟ୍ ଆନ୍ସର୍ ସି ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବ୍ୟବହାରିକରୁ ଉତ୍ପାଦିତ ହୋଇଥାଏ 82 ନମ୍ବର ଦେଖନ୍ତୁ ରାଇଟ୍ ଆନ୍ସର୍ ବି 44 ଶତକଡ଼ା ମଥୁରା ତୈଳ ବିଶୋଧନଗାର କେଉଁ ରାଜ୍ୟରେ ଅବସ୍ଥିତ 83 ରାଇଟ୍ ଆନ୍ସର୍ ସି ଉତ୍ତରପ୍ରଦେଶ ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ 3 ଠାରୁ ଭିନ୍ନ କୋୟାଲି ରାଇଟ୍ ଆନ୍ସର୍ ବି ନିମ୍ନକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନଗାରଟି ସର୍ବପୁରାତନ ଦିଗ୍ବୋଇ ଯୋଗୀବୋଇ ସବୁଟା ବହୁତ ପୁରାତନଟା ତୈଳ ବିଶୋଧନଗାର ଦୃଷ୍ଟିରୁ କେଉଁଠି ବିଷମ ଜଡ଼ି 86 ନମ୍ବର ରାଇଟ୍ ଆନ୍ସର୍ ସି ଟ୍ରମ୍ବେ ଗୁଜୁରାଟ ରାଇଟ୍ ଆନ୍ସର୍ ସି ପିଲାମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଓରିଷ୍ଠା ଫରେଷ୍ଟ ଗାର୍ଡ ରିଲେଟେଡ଼୍ ବା ଅଦର ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ ଦେଖନ୍ତୁ ଏଇ ଚ୍ୟାନେଲ୍ରେ ତୁମେମାନେ ଆମର କମ୍ପ୍ୟୁଟର ମଧ୍ୟ ସମସ୍ତ ଟପିକ୍ ୱାଇଜ୍ ଚିକେ ମଧ୍ୟ ପାଇପାରିବେ କମ୍ପ୍ୟୁଟର ଯାଇକି ଜେନେରାଲ୍ ନଲେଜ୍ ବି ପାଇପାରିବ ଏଥିରେ ପ୍ଲେଲିଷ୍ଟ ଯାଇକି ମଧ୍ୟ ଚେକ୍ କରିପାରିବେ କମ୍ପ୍ୟୁଟର ଜେନେରାଲ୍ ନଲେଜ୍ ନିମ୍ନକ୍ତ ମଧ୍ୟରୁ କେଉଁ ଶକ୍ତି ଉଚ୍ଚଟି ଚଳିତ ସପ୍ତାହଟି ମୁଖ୍ୟ ଇନ୍ଧନ କୁହାଯାଇପାରେ ରାଇଟ୍ ଆନ୍ସର୍ ସି ପ୍ରାକୃତିକ ଗ୍ୟାସ୍ ରାଜସ୍ଥାନରେ କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରାଜସ୍ଥାନ କେଉଁଠାରେ ଅଛି ରାୟତ ଭଟ୍ଟାଠାରେ ରାଇଟ୍ ଆନ୍ସର୍ ଏ ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ତାଳଠେଟା ଆମ ରାଜ୍ୟରେ ତାଳଠେଟ ପାରାଦ୍ୱୀପଟା ନାହିଁ କେଳ ଆମର ତାଳଠେଟାରେ ଅଛି କେଉଁ ରାଜ୍ୟର ୟୁରାନିୟମ୍ ମିଳିଥାଏ କେଉଁ ରାଜ୍ୟରେ ପିଲାମାନେ ୟୁରାନିୟମ୍ ମିଳିଥାଏ ଅପସନ୍ ଏ ରାଜସ୍ଥାନ ଅପସନ୍ ବି ତାମିଲନାଡ଼ୁ ଅପସନ୍ ସି କେରଳ ଅପସନ୍ ଡି ଝାଡ଼ଖଣ୍ଡ ଦେଖନ୍ତୁ ଝାଡ଼ଖଣ୍ଡରେ ୟୁରାନିୟମ୍ଟା ମିଳିଥାଏ ନିମ୍ନକ୍ତ କେଉଁ ଖଣିଜଟି ମ୍ୟାନେଜାଇଟ୍ ବାଲିରୁ ମିଳିଥାଏ
ଅପସନ୍ ଏ ଥରିୟମ୍, ଅପସନ୍ ବି ୟୁରାନିୟମ୍, ଅପସନ୍ ସି ଟାଇଟାନିୟମ୍, ଅପସନ୍ ଡି ବେରିୟମ୍। କେଉଁଟା ଥରିୟମ୍? ରାଇଟ୍ ଆନ୍ସର୍ ଏ ଥରିୟମ୍ ନେ ମିଳିଥାଏ। ଭାରତର କେତେଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? କେଉଁଠି ପିଲାମାନେ ଭାରତରେ କେତୋଟି ରହିଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 8, ଅପସନ୍ ଡି 12। ଦେଖନ୍ତୁ ରାଇଟ୍ ଆନ୍ସର୍ ଅପସନ୍ ସି 8। ନିମ୍ନୋକ୍ତ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଠି ଉତ୍ତର ପ୍ରଦେଶ ଉତ୍ତରପ୍ରଦେଶ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। 53 ନମ୍ବରରେ 53 ନମ୍ବରରେ ରାଇଟ୍ ଆନ୍ସର୍ ସି ସି ନାରୋରା। ରାଇଟ୍ ଆନ୍ସର୍ ସି। ତାମିଲନାଡ଼ୁ ରାଜ୍ୟର ନଗର କୋଏଲ୍ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ପବନ ଶକ୍ତି। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳିଥାଏ? ଜୈବ ଗ୍ୟାସ୍ ମିଳିଥାଏ। ବେଶ ଇଜି କ୍ୱେଶ୍ଚନ୍ ପିଲାମାନେ ଅଛି। ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ଦୁର୍ଗମ ସ୍ଥାନ ଗ୍ରାମାଞ୍ଚଳରେ ବହୁତ ଲୋକପ୍ରିୟ ହୋଇପାରିଛି। ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଇଥାଏ? ଭୂସାପଦ ଶକ୍ତି ଉତ୍ପାଦନ କରାଯାଇଥାଏ। କେଉଁଠୁ ଅକ୍ଷୟ ଶକ୍ତି ସମ୍ବଳ? ଜୁହାର। ଜୁହାର କେବେ ସରିବ ନାହିଁ। କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛତି ରହିଛି? କେଉଁଠାରେ? ଦେଖନ୍ତୁ 49 ନମ୍ବରରେ ରାଇଟ୍ ଆନ୍ସର୍ ସି ଆଣ୍ଡାମାନ ନିକୋବରରେ। କେଉଁଠି ଏକ ଅପ୍ତଟ ତୈଳ କଣି? କେଉଁଠି ପିଲାମାନେ? ରାଇଟ୍ ଆନ୍ସର୍ ଏ ବେସେଇନି। ଦେଖନ୍ତୁ ଆଉ ଶେଷରେ ତ ମୁଁ କେତେଟା କ୍ୱେଶ୍ଚନ୍ ଦେବି, ମୋତେ କମେଣ୍ଟରେ ସେ ପିଲାମାନେ ତେରା ଅପସନ୍ ଉତ୍ତର ଦେବ। କବା ତାପ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ ୟାର ଉତ୍ତର ମୋତେ କମେଣ୍ଟରେ ଦେବ। ଆସିଲେ ତାପରେ କ'ଣ ଜାତୀୟ ଜଳଶକ୍ତି ନିଗମ କେଉଁଠାରେ ଏକ ମେଗାୱାଟ୍ ଦ୍ୱାର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? କେଉଁଠାରେ? ଏଇଟା ମୋତେ କମେଣ୍ଟରେ ଉତ୍ତର ଦେବେ। ପ୍ରଦତ୍ତ ମାନଚିତ୍ର ଆଇ ମାନଚିତ୍ର ଦେଖିଲେ ଆଇରେ ଚିହ୍ନିତ ତାପ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ସେଇଟା ମଧ୍ୟ ମୋତେ କମେଣ୍ଟରେ ଉତ୍ତର ଦେବେ। ଡବଲ ଆଇରେ ବିଦ୍ୟା ସେଇଟା ମଧ୍ୟ କ'ଣ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ତାକୁ ମଧ୍ୟ ମୋତେ ଚିହ୍ନଟ କରିବ। ତାପରେ 3R ଚିହ୍ନଟ ତଳେ କ'ଣ କେଉଁଟା ସେଟା ଚିହ୍ନଟ କରିବ। 6 ନମ୍ବର ଇଏ ମଧ୍ୟ ଯେତିକି ଗୋଟେ କ୍ୱେଶ୍ଚନ୍ ରହିଲା ମୋତେ କମେଣ୍ଟରେ ଦେବ ପିଲାମାନେ। ଆଜିର କମ୍ପ୍ଲିଟ୍ ହେଲା ପିଲାମାନେ, ଆମର ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ଶକ୍ତି ସମ୍ବଳର ଟପିକ୍ଟା ଆଜି କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟ ଗୋଟେ ଟପିକ୍ ଆଲୋଚନା କରିବା, ଯାହାକି ଆମର ଖଣିଜ ସମ୍ବଳ, ଶକ୍ତି ସମ୍ବଳରେ ଖଣିଜ ସମ୍ବଳ ରହିବ।